ମାଉସୀ ଚାଉଳ ପାଉଚ ସରକାରୀ ଚାଉଳ ଚାଉଳ ପାଉଛୁ ମା ଚାଉଳ ପାଉଛୁ ଯେ ଜଣକୁ ମୂଲିଆ କରୁଛୁ ମା ତେବେ ଯାଇ ଆମେ ଆଣୁଛୁ ଆମେ ତ ପାରୁନୁ ମା ଆମେ ତ ବୋଳୁ ନାହିଁ କାହିଁକି ଏଠି ମିଳୁନି କି ଏଠି ପଞ୍ଚାୟତରୁ ମିଳୁନି ଏଠୁ କେତେ ବାଟ ନଦୀ ଦେଇକରି ଯାଉଛୁ ମା କାଠ ଫୁଲ ବାଟ ଯଦି ଆସୁ ବୋଇଲେ କରି ସେ କାଠ କଣ ଭଲ ହେଇଛି କି ପଡ଼ିଯିବୁ ଯେତେବେଳେ ଦେହ ବେଶୀ ଅସୁବିଧା ହେଇଯାଉଛି କେମିତି କଣ କରୁଛ କାହାକୁ କହୁଛ କାହା କହୁଛୁ ଆମ ଭାଇମାନଙ୍କୁ କହୁଛି ମା ଆମ ଭାଇମାନଙ୍କୁ କହିଲେ କରି ମେଡିକାଲ କି ସେ ବାଟ ନେଉ ନେଉ ମା କାହାର ଜୀବନ ତ ପଳେଇ ଯାଉଛି କାହାର ତ ଜୀବନ ମାଉସୀ କହୁଥିଲେ ଯେତେବେଳେ ଚାଉଳ ଆଣିବା ପାଇଁ ଯାଆନ୍ତି ଯୋଉ ମାସ ସେ ଚାଉଳ ଆଣିପାରନ୍ତିନି ଏଠୁ ମୂଲିଆ ଲଗେଇକି ଆଣନ୍ତି ମାନେ ଗୋଟେ ଟଙ୍କାର ଚାଉଳ ଆଣିବା ପାଇଁ ହେଲେ ପୁଣି କାହାକୁ ଗୋଟେ ସାହାଯ୍ୟ ମାଗିବେ କାହାକୁ କିଛି ଟଙ୍କା ଦେବେ ପୁଣି ଆଣିବେ ଏମିତି ଗାଁରେ କେତେ ଲୋକଙ୍କର ଏମିତିଆ ଅବସ୍ଥା ବହୁତ ଜଣଙ୍କର ହେଉଛି ମ୍ୟାଡ଼ାମ ଆହୁରି ବହୁତ କଷ୍ଟରେ ଯାଉଛନ୍ତି ବୁଢା ବୁଢ଼ୀ ଲୋକ କ'ଣ ପାରୁଛନ୍ତି ଏମିତିଆକା ମୂଲିଆ ଭଳିଆ ଲଗାଉଛନ୍ତି ଯାଉଛନ୍ତି ପଇସା ପଇସି ଦେଇକି ଆଣୁଛନ୍ତି ଚାଉଳ ନହେଲେ ଏପଟେ ଅଟୋ ଭଡ଼ା କରିକି 500-600 ଲେଖା ଅଟୋ ଭଡ଼ା କରୁଛନ୍ତି ମାନେ 25 KG ଚାଉଳ ଆଣିବା ପାଇଁ 30 KG ଚାଉଳ ଆଣିବା ପାଇଁ 500-700 ଭଡ଼ା କରିବ 500 ଅଧିକ ମ୍ୟାଡ଼ାମ 1000-1500 ଯାକ ଯାଉଛି ଆଉ ତାରିଣୀକୁ କମ୍ ନାହିଁ ବହୁତ ଖର୍ଚ୍ଚ ହେଉଛି ମ୍ୟାଡ଼ାମ ଆମେ କ'ଣ ଟଙ୍କାକିଆ ଚାଉଳ ପାଉଛୁ ସିନା କିଛି କାମକୁ ନାହିଁ ଆମେ ତ ଗରିବ ଲୋକ ଆମେ ଏତେ ଲେଖା ପଇସା କେଉଁଠୁ ପାଇବୁ ଏପଟେ ଆଣିବୁ ପୁଣି 700-800 ଭଡ଼ା ଦେବୁ ଟଙ୍କାକିଆ ଚାଉଳ ଧରିକି ଆଇବୁ କ'ଣ ସୁଖ ମିଳିଲା ଆମକୁ ତମେ ବି ଭାବୁଥିବ କି ତମର ପୁଅ ଝିଅ ବଡ଼ ହେବେ ପାଠ ପଢ଼ିବେ ମଣିଷ ହେବେ ସେ ଜିନିଷ ଆଉ ଗାଁର କଥା ଚିନ୍ତା କଲେ କେମିତି ଲାଗେ ବହୁତ ଦୁଃଖ ଲାଗେ ମ୍ୟାଡ଼ାମ କ'ଣ କରିବୁ ଏଇଟା ତ ସ୍କୁଲ ବି ବେଶୀ ଯାକ ନାହିଁ ପଞ୍ଚମ କି ଷଷ୍ଠ ଯାକ ଅଛି ଛୁଆମାନେ କେତେ ଭଲ ଟିକେ ପାଠ ପଢ଼ିକି ଭଲ ନିଜ ଗୋଡ଼ରେ ନିଜେ ଟିକେ ଛିଡ଼ା ହେଉଛୁ ବୋଲି ଭାବିଲା ବେଳେ କିଛି ନାହିଁ ସେଇଟା ଭାବିକି ବହୁତ ଦୁଃଖ ଲାଗୁଛି ଆଉ କ'ଣ କରିବୁ ସ୍କୁଲ ଟିକେ ହେଇଥା ଏଇଟା କାଠ ଫୁଲ ଟିକେ ହେଇଥା ବୋଲେ ପିଲାମାନେ ଯାଇକି ଫୁଲବାଣୀ ଆଡ଼େ ହେଲେ ପଢ଼ିପାରିବେ ସ୍କୁଲ ନହେଲେ ସେତିକି ତ ହଉନା ଦିଦି ଆଉ କ'ଣ କରୁ ଆଶା କରୁ ଆଉ ଜଣେ ଭାଇ ବି କହୁଥିଲେ ମାନେ ଯିଏକି ଏବେ ସେ ପ୍ଲସ୍ ଥ୍ରୀ ବହୁତ କଷ୍ଟ କରିକି ଏଠୁ ଯାଉଛନ୍ତି ରାତି 4 ହେଲେ ବି ପରୀକ୍ଷା ହେଲେ ବି ଯାଉଛନ୍ତି ଏଇଟା ସାଇକେଲ ଥିଲେ ଯାର ଥିବ ସିଏ ଯାଉଛନ୍ତି ଦିଦି ନହେଲେ ତ ଚାଲି ଚାଲି ଯାଇକି ଫୁଲବାଣୀକୁ ପରୀକ୍ଷା ଦେଇକି ଆସୁଛନ୍ତି ମାନେ ଏଇଠୁ ପରୀକ୍ଷା ଦେବା ପାଇଁ ହେଲେ ରାତିରୁ ବାହାରିବାକୁ ପଡୁଛି ହଁ ଦିଦି ଚାଲି ଚାଲି ଗଲେ ଯାହା ହେଲେ ବି 3-4 ରାତିରୁ ବାହାରିକି ଯାଉଛନ୍ତି ସରକାର ଗୋଟେ ପଟେ ଭତ୍ତା ଦେଉଛନ୍ତି ଗରିବ ଲୋକ ଖଟିଖିଆ ଲୋକଙ୍କୁ ଟଙ୍କାକିଆ ଚାଉଳ ଦେଉଛନ୍ତି କିନ୍ତୁ ଅନ୍ୟପଟେ ଯଦି ଦେଖିବା ସେଇ ଭତ୍ତା ପଇସା ଆଉ ଟଙ୍କାକିଆ ଚାଉଳ ଆଣିଯିବା ପାଇଁ ସେମାନେ ନିଜ ପକେଟରୁ 400-500 ଖର୍ଚ୍ଚ କରିବାକୁ ପଡୁଛି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ